ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ସଞ୍ଜୟ। ଚାଲନ୍ତୁ, ଆଜି ମାନେ ପାଗଟା ପୁରା ବୋବାଲିଆ ଗୋଟେ ପାଗଟା ଦେଇଛି ଆଉ ମୁଁ ଆଜି ଗାଁରେ ବି ଅଛି। ଆଉ ଭଉଣୀମାନେ ସବୁ କହିଲେ, ଚାଲ ଗୋଟେ କୁଆଡ଼େ ବୁଲିବା ପାଇଁ ଯିବା। ସେଥିପାଇଁ ଚାଲ ଦେଖିବା, ଆଗକୁ ଗୋଟେ କୁଆଡ଼େ ଯିବା ପ୍ଲାନିଂ କରିବା। ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଏମିତି ଗୋଟେ ଗାଁକୁ ନେଇକି ଯାଉଛି, ଯାହାକି ପୁରୁଣା ଇତିହାସ, ପୁରୁଣା ରଚିତ କାହାଣୀ ଏଠି ଲୁଚି ରହିଛି। ଆଉ ଯାହାକି ମାନେ ରାଜା ମହାରାଜ ଅମଳରୁ ଏଇ ଗାଁଟି, ଛୋଟ ଗାଁଟି ରହିଆସିଛି ଆଜି ପର୍ଯ୍ୟନ୍ତ। ତ ଏଠି ଫାଷ୍ଟ କୁହନ୍ତି ତ ଲୋକମାନେ, ରାସ୍ତାଘାଟ କିଛି ନଥିଲା। ଏବେ ଏଇ ବର୍ଷେ 2 ବର୍ଷ ହେଲା ହେଇଛି। ଆଉ ଲୋକମାନେ ଯେତେବେଳେ ତଳକୁ ବି ଯାଆନ୍ତି, କେଉଁ ମାସେ ବର୍ଷେ ଏମିତି ଥରେ ସବୁ ଯାଆନ୍ତି, ତ ଯାହା ଦରକାର ତାଙ୍କର ନେଇକି ଆସନ୍ତି। ଚାଲନ୍ତୁ, ଏବେ ଲୋକମାନେ କେମିତି ରହୁଛନ୍ତି ଏଇ ଗାଁରେ ଆଉ କ'ଣ କ'ଣ ସୁନ୍ଦର ପରିବେଶ ଅଛି, ଆମେ ଆପଣମାନଙ୍କୁ ଦେଖେଇବୁ। ଚାଲନ୍ତୁ। ଦେଖିପାରୁଥିବେ, ଆମେ ଏବେ ଫାଇନାଲ୍ ଆସିକି ଉପରେ ପହଞ୍ଚିଗଲୁ। ଗାଁଟା ନାଁ ହେଉଛି ଉପରଗଡ଼। ଏଠି ଦେଖନ୍ତୁ, କେତେ ମାଙ୍କଡ଼ ବି ଏଠି ବସିଛନ୍ତି। ଏଠି ପୁରା ବଣ ଏରିଆଟା ହେଉଛି, ଗାଁଟା ପୁରା ବଣ ଭିତରେ, ମାନେ ଉପରେ କହିଲା ବେଳେ ପୁରା ପାହାଡ଼ ଉପରେ ଏଇ ଗାଁଟା। ଦେଖିପାରୁଥିବେ, ଏଇ ତଳୁ ଆମେ ପୁରା ଏଇ ରାସ୍ତାରୁ ଆଇଲୁ, ଏ ଉପରକୁ ଆସିଲୁ। ଏଇଟା ଦେଖ, ଘର ବି ପୁରା ଏଇ ଉପରେ ହେଇଛି। ମାନେ ଏଇଟା ଗୋଟେ ଗାଁଟେ, ଉପରଗଡ଼ ବୋଲି ୟାକୁ କୁହନ୍ତି। ଏଇ ଗାଁଟା ନାଁ ଉପରଗଡ଼। ଦେଖିପାରୁଥିବେ, ଗୋଟେ ପାହାଡ଼ ଉପରେ ବି ଏଠି ମାନେ ଗୋଟେ ପୋଖରୀଟେ ଅଛି। ଆପଣ କେବେ ବିଶ୍ୱାସ ବି କରିପାରିବେନି। ଥରେ ଆସନ୍ତୁ ଏଇ ଗାଁ, ମାନେ ବୁଲିକି ଯାଆନ୍ତୁ, ତାପରେ ନିଜେ ବିଶ୍ୱାସ କରିପାରିବେ। ଆଉ ଗୋଟେ ସୁନ୍ଦର ଜଗନ୍ନାଥଙ୍କ ମନ୍ଦିର ବି ଅଛି ଏଠି, ଦେଖିପାରୁଥିବେ ଆଉ ସାମ୍ନାରେ। ଆଉ ଏଇଟା ତାଙ୍କ ସ୍କୁଲଟା ବି ଏଇଠି। ପୋଖରୀ, ସ୍କୁଲ, ମନ୍ଦିର ସବୁ ଏଇ ପାଖାପାଖି ଅଛି। ମାନେ ବିଶ୍ୱାସ କରିପାରିବେନି, ଗୋଟେ ପାହାଡ଼ ଉପରେ ଏଇଟା ଗୋଟେ ଗାଁଟେ ପୁରା କହିଲା ବେଳେ। ସମସ୍ତେ ଘରେ ରହୁଛନ୍ତି ଏଠି ପୁରା, ମାନେ ସମସ୍ତେ ଯେମିତି ଆମେ ବି ସବୁ ରହୁଛୁ, ସେମାନେ ବି ଏଠି ସମସ୍ତେ ରହୁଛନ୍ତି। କିଛି ଅସୁବିଧା ନାହିଁ, ଏଠି ପୁରା ଆରାମସେ ଘର ବି କରିକି ରହୁଛନ୍ତି, ଦେଖିପାରୁଥିବେ। ଚାଲନ୍ତୁ, ଆହୁରି କ'ଣ କ'ଣ ଏଇ ଗାଁରେ ସବୁ ଅଛି ଆମେ ଦେଖି। ଏଇଟା ଗୋଟେ କେବିନଟେ, ଦେଖିପାରୁଥିବେ, ଦୋକାନ ବି ଏଠି। ଚାଲନ୍ତୁ, ଆଉ କ'ଣ ଅଛି ଆଗକୁ ସବୁ ଦେଖାଉଛି। ଚାଲନ୍ତୁ। ସେ ମନ୍ଦିରଟା, ଏଇଟା ଜଗନ୍ନାଥଙ୍କ ମନ୍ଦିର। ଆଉ ଏଇ କୂଅଟା ହେଉଛି, କୁହନ୍ତି କି ଏଠି କେବେ ମାନେ ଶୁଖେନି ଏ କୂଅଟା। ଏଇଟା ପାହାଡ଼ ଉପରେ ଗୋଟେ କୂଅଟା ବି ଅଛି। ଚାଲନ୍ତୁ ଦେଖିବା ମନ୍ଦିର, ଏଠି ଜଗନ୍ନାଥଙ୍କ ମନ୍ଦିରଟା ଆସିବା। ଦେଖିପାରୁଥିବେ, ମହାପ୍ରଭୁଙ୍କ ଦର୍ଶନ ମିଳିଗଲା। ଏବେ ମାନେ ପହଡ଼ ଟାଇମ୍ ତ, ମାନେ ଆମେ ଆସିଲୁ ଆକ୍ଚୁଆଲି ଖରା ବେଳଟାରେ ଆମେ ଆସିଛୁ, ତ ସେଥିପାଇଁ କବାଟ ଏଠି ଦିଆଯାଇଛି, ଭିତରକୁ ଛାଡ଼ିନାହାନ୍ତି। ଦେଖିପାରୁଥିବେ, ଠାକୁରଙ୍କ ଦର୍ଶନ ମିଳିଗଲା ସୁନ୍ଦର। ଏଇଟା ତାଙ୍କ ସ୍କୁଲଟା, ଗାଁ ସ୍କୁଲ ବଳରାମପୁର। ମାନେ ବଳରାମପୁର ମାନେ ଉପରଗଡ଼ ବି କହିଲେ ଏଠି ସବୁ ଜାଣନ୍ତି, କାହିଁକିନା ପାହାଡ଼ ଉପରେ ଏଇ ଗାଁଟା, ତ ସେଥିପାଇଁ ଉପରଗଡ଼ ବି ଆଡ଼କୁ କୁହାଯାଏ। ଆଉ ଏଇଟା ଗୋଟେ ଦେଖିପାରୁଥିବେ, ମୁଁ ଟିକେ ପାଖକୁ ଯାଇକି ଆପଣଙ୍କୁ ଦେଖିବି। ଗୋଟେ ରାଜା ଉଆସ ବି ଏଠି ଅଛି, ମାନେ ଭାଙ୍ଗିଗଲାଣି। ମାନେ ଦେଖିପାରୁଥିବେ, ରୁହନ୍ତୁ, ମୁଁ ପାଖକୁ ଯାଇକି ଦେଖେଇବି ସେଇଟା। ଦେଖିପାରୁଥିବେ, ମୋ ପଛରେ ଏଇ ରାଜଉଆସଟା ଅଛି। ଆଉ ଏଠିକି ଯିବା ପାଇଁ ଭିତରକୁ ମୁଁ ଆକ୍ଚୁଆଲି ଭିଡ଼ିଓରେ ଦେଖିବା ପାଇଁ ଚାହୁଁଥିଲି କି କ'ଣ, ଏଠି ଲୋକମାନେ, ଗାଁର ଲୋକ କହିଲେ କି ନା, ତା ଭିତରକୁ ଯାଅନି, କାହିଁକିନା ଏଇଟା ଭଙ୍ଗା ଭଙ୍ଗି ହେଇଗଲାଣି ଆଉ ପୁରା ଭିତରେ ବି ପୁରା ଗଛ ହେଇଗଲାଣି, ପୁରା ଫୁଲ୍ ହେଇଗଲାଣି। କାଳେ ସାପ ଫାପ କିଏ ଥିବେ, ମାନେ ଚଢ଼ିଲେ ବି ଭାଙ୍ଗି ଭୁଙ୍ଗା ଯିବ, ତ ସେଥିପାଇଁ ଭିତରକୁ ଯିବା ପାଇଁ ମନା କରୁଛନ୍ତି। ଦେଖିପାରୁଥିବେ, ଏଇଟା ରାଜଉଆସଟା ପୁରା ଭାଙ୍ଗିଗଲାଣି ଅବଶ୍ୟ, ଆଉ ଟିକେ କାଁ ଭାଁ ଅଛି। ଏଠି ପୁଣି ଗଛ ପତ୍ର ହେଇଗଲାଣି ଆଉ କାରବାର ଲୋକ ବି ଡରିକି ଆଉ ତା ଭିତରକୁ କେହି ଯିବା ଆସିବା କରୁନାହାନ୍ତି ଏତେ। ଚାଲନ୍ତୁ, ଏଇ ଗାଁରେ ଆଉ କ'ଣ କ'ଣ ଅଛି ଆମେ ଦେଖାଉଛୁ। ପୁରା ମାନେ ସୁନ୍ଦର ଏରିଆ କହିଲା ଭଳିଆ, ପୁରା ପାହାଡ଼ଟା ଦେଖିପାରୁଥିବେ ପଛରେ, ପୁରା ପାହାଡ଼। ଆଉ ଏଇଟା ପୁରା ପାହାଡ଼ ଗୋଟେ ମିଡ଼ିଲଟାରେ ମାନେ ସବୁ ରହୁଛନ୍ତି ଗାଁ ଲୋକେ, ପୁରା ଗୋଟେ ମଝିରେ ପୁରା ରହୁଛନ୍ତି। ଚାରିକର ଖାଲି ଗଛ ଆଉ ଏଇଟା ହିଁ ଗୋଟେ ପାହାଡ଼। ଆମେ ପୁରା ପାହାଡ଼ ଉପରେ ଅଛୁ ଆଉ ପାହାଡ଼ ଉପରେ ହିଁ ପୁରା ଗାଁଟା। ଚାଲନ୍ତୁ ଦେଖିବା ଆଉ କ'ଣ ଆଗକୁ କ'ଣ ଆହୁରି ଅଛି। ଏଠି ଗୋଟେ ବୋର୍ଡ଼ରେ ମରା ହେଇଛି କ'ଣ, ଶ୍ରୀ ଶ୍ରୀ ଗୁପ୍ତ ହନୁମାନ। ମାନେ ଏଇଠି ଗୋଟେ ହନୁମାନ ମନ୍ଦିର ବି ଅଛି। ମାନେ ଗୁପ୍ତ ହନୁମାନ କି ଏମାନେ ଆଇଛନ୍ତି ଏ ତିନିଟା, ତାଙ୍କୁ ଭାବୁଛି ନେବି କି ନାହିଁ। ଏଇଟା ଟିକେ ଡରିବେ ନା ସେ ହନୁମାନ ମନ୍ଦିରକୁ ଗଲା ବେଳକୁ। ଏଇଟା ଆବେ, ଏଇଟା ଗୁପ୍ତ ହନୁମାନ ମାନେ କେତେ ପାହାଡ଼ ଫାହାଡ଼ ସବୁ କିଛି ଗୋଟେ କ'ଣ ଗୋଟେ ଥିବ ନା, ସେଥିପାଇଁ ଲେଖା ହେଇଛି ଗୁପ୍ତ ହନୁମାନ। ଓହୋ, ସେଠି ଭାଲୁ ଫାଲୁ ଆସନ୍ତି ନା? ହଉ ଦେଖିବା, ଚାଲ, କ'ଣ ହେଉଛି, ନହେଲେ ଅଧାରୁ ଫେରିବା। ଆଉ ଗୁପ୍ତ ହନୁମାନ ମନ୍ଦିର ଦେଖିବାକୁ ଗଲାବେଳେ ବାଟରେ ଗୋଟେ ଦେଖିଲୁ। ଦେଖନ୍ତୁ, ଟିକେ କ୍ଲିଅର ଦେଖାହଉନି, ରୁହନ୍ତୁ। ଦେଖନ୍ତୁ, ଗୋଟେ ଗଛରେ ପୁରା କେମିତି ସୁନ୍ଦର ଭାବେ ବାଇ ଚଢ଼େଇ ବସା। ମାନେ ବହୁତ କମ୍ ଦେଖିବାକୁ ମିଳୁଛି ଏବେ ଏଇ ସବୁ ବାଇ ଚଢ଼େଇ ବସା। ଏଇ ଗଛଟାରେ ଏବେ କିନ୍ତୁ ହେଇଛି ବାଇ ଚଢ଼େଇ ବସା। ଚାଲ ଦେଖିବା। କ'ଣ କହୁଛୁ, ଯିବା? ଏଇଟା ପ୍ରକୃତରେ ଗୁପ୍ତ ହନୁମାନ ଯୋଉ କୁହନ୍ତି। ଦେଖନ୍ତୁ ତା ବାଟଟା କେମିତି। ଦେଖି ଦେଖି ଯିବାକୁ। ଆସ, ମୁଁ ଆଗରେ ଯାଉଛି, ଆସ। ଦେଖନ୍ତୁ, ପଥରରେ ଲେଖା ହେଇଛି ରାମ। ପୁରା ଗୁପ୍ତ ଯାହାକୁ କୁହନ୍ତି ହିଁ ଏଇଟା ସତରେ ପୁରା ଗୁପ୍ତ ମାନେ ହନୁମାନ ମନ୍ଦିର। ଦେଖାଯାଉ ଆଗକୁ କ'ଣ କ'ଣ ଚାଲ ମାନେ ହଉଛି। ଦେଖନ୍ତୁ, ଆମେ ରାସ୍ତା ଆକ୍ଚୁଆଲି ଜାଣିପାରୁନୁ ଏଇଟା କୁଆଡ଼େ କ'ଣ ବାଟ, ଖାଲି ଜଙ୍ଗଲ। କୁଆଡ଼େ ହାଟ୍, ହେ ରାସ୍ତା ନୁହେଁ, ଏପଟେ ଆସ। ଏ ଏଇଠି ବା ଲେଖା ହେଇଛି ରାମ, ପୁରା ପଥରରେ ରାମ ପୁରା ଲେଖା ହେଇଛି। ଆସ ଆସ, ଏଟା ରାମ ପଥର ଏଠି ପୁରା ପଡ଼ିଛି। ଆସ, କିଛି ଡର ନା। ଆମେ ତ ଆ ପୂର୍ବ ଭିଡ଼ିଓରେ ଦେଖିଥିବେ କେମିତି ଗୋଟେ ଯାଇଥିଲୁ। ପୁରା ପାହାଡ଼ ଜଙ୍ଗଲ ଚଢ଼ିକି ଏବେ ପୁଣି ଏଟା ବି ଗୋଟେ ଏମିତିକା ଜାଗାକୁ ମୁଁ ଆଜି ଆସିଛି ଯେ ପୁରା ଖାଲି ଜଙ୍ଗଲ। ଏଇ ଦେଖନ୍ତୁ, ଖାଲି ଜଙ୍ଗଲ। ସାତ ଦରିଆ ଏଇନା ପାର କରିକି ଆସୁଛନ୍ତି। ଆସ ଆସ, ସାତ ଦରିଆ ଏଇଟା ପାର ହଉଛି, ଦେଖିପାରୁଥିବେ। ଚାଲନ୍ତୁ, ଆଗକୁ ଦେଖଉଛି ଆଉ କ'ଣ କ'ଣ। ମାନେ ଆକ୍ଚୁଆଲି ଲୋକେ କହୁଛନ୍ତି କି ଯିବା କଥା ଏଇଥିପାଇଁ ମନା କରୁଛନ୍ତି, ଗୁପ୍ତ ହନୁମାନ ଏଇଟା କି ଏଠି ଭାଲୁ ଫାଲୁ ବି ଅଛନ୍ତି ପୁରା ପ୍ରକୃତରେ ସତରେ, ମାନେ ଭାଲୁ ବି ରହୁଛନ୍ତି। ଏ ପୁରା ମାନେ ଖାଲି ବଣଟା ଏଇଟା, ଖାଲି ହିଁ ବଣ, କିଛି ଏଠି ନାହିଁ। ତ ସେଥିପାଇଁ ଦେଖନ୍ତୁ, ପଥରରେ ପୁରା ରାମ ରାମ ଲେଖା ହେଇକି ପୁରା ଯାଇଛି। ଖାଲି ଟୁଇଙ୍କିଲଟା ଗୋଟେ ଅଛି ଆଉ ସେ ଦୁଇ ଜଣ ଡରିକି ପଳେଇଲେ। ମାନେ ଏମିତିକା ଜାଗା ହେଇଛି ଯେ ମାନେ ଡର ବି ଲାଗୁଛି। ସକାଳଟାରେ ଆସିଲେ ବି ଡର ଲାଗୁଛି। କେହି ଲୋକ ଫୋକ କେହି ନାହାନ୍ତି। ଗାଁ ଲୋକ ବି କହିଲେ, ତମେ ଯାଅ ନା ଛୁଆ ଗୁରା। ତ ମୁଁ ଆସିଛୁ, ତଥାପି ଯାଉଛୁ, ଏଇଠି ଫେରି ଯାଉଛୁ ପଛେ। ମନ୍ଦିର, ମନ୍ଦିରଟା କାହିଁ, ଆଉ ଅଳ୍ପ ବାଟ ବୋଧେ। ରୁହ ଦେଖିବା। ଦେଖିପାରୁଥିବେ, ଛୋଟ ହନୁମାନ ମନ୍ଦିରଟେ। ଆଉ ମୋ ପଛରେ ଏଇନା କେହି ନାହାନ୍ତି। ମୁଁ ଏଇନା ଏଇ ଜାଗାରେ ପୁରା ଏକା ଅଛି। ପ୍ରଭୁ ବଜରଙ୍ଗ ବାଲି, ଦେଖିପାରୁଥିବେ। ପ୍ରଭୁ ରକ୍ଷା କର। ଚାଲନ୍ତୁ ଯିବା। ଏବେ ପାଖରେ ଆଉ କେହି ବି ନାହାନ୍ତି, ମୁଁ ଏକା। ଆଉ ଉପରକୁ ଯିବା ପାଇଁ ସାହସ ବି ହେଉନି। ଖାଲି ଆପଣମାନଙ୍କୁ ଦେଖିବା ପାଇଁ କହିଛି ମନ୍ଦିରକୁ ଯିବି, ଗୁପ୍ତ ମନ୍ଦିରକୁ ଯିବି ମାନେ ଯିବି। ଦେଖିପାରୁଥିବେ, ଜାଗା ଗୁରା ଖାଲି ଦେଖନ୍ତୁ କେମିତିକା। ଆଉ ଉପରକୁ ଯିବା ପାଇଁ ସାହସ ପାଉନି। ଆମେ ପଳେଇବୁ ଏବେ। ଦେଖନ୍ତୁ ତଳକୁ, ଆଉ କେହି ନାହାନ୍ତି। ଖାଲି ଏଇଟା ଖାଲି ପାହାଡ଼ ପର୍ବତ, ମାନେ ଗଛପତ୍ର ଏଇଆ, ଆଉ ଏଠି କିଛି ହିଁ ନାହିଁ। ଚାଲନ୍ତୁ ଯିବା। ତମେ ଗୁରା ଗଲନି କମେ ଡରିକି? ଦେଖିଲ, ମୁଁ ଆଇଲିଣି ନା ନାଇଁ ଠାକୁରଙ୍କୁ ଦେଖା କରିକି? ଅଛନ୍ତି ଜନ୍ତୁ। ଦେଖିପାରୁଥିବେ ପୁରା। ଏବେ ତଳକୁ ରିଟର୍ନ କରୁଛୁ। ଏମାନେ ଅଧା ବାଟରେ ବସିଥିଲେ, ମୁଁ ଆସିଲି, ତାପରେ ଏମାନେ ଗଲେ ମୋ ସାଙ୍ଗରେ। ମୁଁ କିନ୍ତୁ ଆପଣମାନଙ୍କୁ କହିଛି, କଥା ଦେଇଛି ଦେଖେଇ, ମାନେ ଯେତେ ଯାହା ପ୍ରୋବ୍ଲେମ୍ ହଉ ମୁଁ ଦେଖିବାକୁ ପୁରା ରାଜି ଥିଲି। ତ ସେଥିପାଇଁ ଆଉ ତାପରେ ଠାକୁରଙ୍କୁ ବି ଦର୍ଶନ ହେଇଗଲା, ପ୍ରଭୁ ବଜରଙ୍ଗ ବାଲିଙ୍କୁ। ଚାଲ, ଏବେ ତଳକୁ ଯିବା। ଆଉ ଦେଖିପାରୁଥିବେ, ଆମେ ତ ଏବେ ଗୋଟେ କହିଲା ଭଳିଆ ଗୋଟେ ପାହାଡ଼ ଉପରେ ହିଁ ଅଛୁ ଏଇ ଯେଉଁ ଗାଁଟାରେ। ଆଉ ମୋ ପଛ ବ୍ୟାକ୍ ସାଇଡ଼୍ରେ ବି ଦେଖିପାରୁଥିବେ, ଏଟା ଗୋଟେ ପାହାଡ଼, ତା ଉପରେ ଗୋଟେ ପାହାଡ଼ ଦେଖିପାରୁଥିବେ। ଚାଲନ୍ତୁ, ଏବେ ଆମେ ତଳକୁ ଯିବା। ଆଉ କ'ଣ, ଆସନ୍ତୁ ଦିନେ ଏଇ ଗାଁକୁ ବୁଲିକି ଯାଆନ୍ତୁ। ବଢ଼ିଆ ପରିବେଶ, ଏଠିକା ଲୋକ ବି ମାନେ ସମସ୍ତେ ଭଲ। କୁଆଡ଼େ କ'ଣ ରାସ୍ତା, କେମିତି କ'ଣ, କେଉଁଠିକି ଯିବା ଠିକ୍, କେଉଁଠିକି ଯିବା ଭୁଲ, ସବୁ ବି କହିଦେବେ ଏଠିକା ଲୋକ। ମାନେ ଭଲ ଲୋକ ଏଠି ସବୁ ଏଇ ଗାଁରେ। ଚାଲନ୍ତୁ, ଆଗକୁ ଆଗକୁ ଆହୁରି ଯିବା। ଆଉ ଆଗକୁ ଯିବା, ଫଟୋ ଉଠେଇବା, ଆହୁରି ଦେଖେଇବି କିଛି। ଆଗକୁ ଚାଲ, ଆଉ କ'ଣ ଅଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏବେ ଆପଣମାନେ ବିଶ୍ୱାସ କରିପାରିବେ, ଆମେ ଗୋଟେ ପାହାଡ଼ ଉପରେ ଗୋଟେ ଗାଁଟାରେ ଥିଲୁ କି ନାହିଁ। ଏଇଟା ହେଉଛି ପାହାଡ଼ଟା ପୁରା। କ'ଣ ବେ, ଆସୁନା। ଏଇ ଯେଉଁ ମନ୍ଦିରଟା ଗୋଟେ ଦେଖୁଥିବେ, ଆମେ ଏଇ ଯେଉଁ ରାସ୍ତା ଦେଇକି ଯାଇଥିଲୁ ସେଇ ଗାଁଟାକୁ। ଏଇଟା ଏଇ ପାହାଡ଼। ଆଉ ଏଇଟା ଦେଖନ୍ତୁ, ପୁରା ଏରିଆଟା ଦେଖନ୍ତୁ, ଆପଣ ଜାଣିପାରିବେ ଆମେ କେତେ ଉଞ୍ଚାରେ ଅଛୁ। ଆଉ ଏଇ ଯେଉଁ ରାସ୍ତାଟା, ଏଇଟା ଏଇ ରାସ୍ତାଟା, ଏଇ ଯେଉଁ ରାସ୍ତାଟା ଯାଇଛି, ଏଇ ରାସ୍ତାଟା ହିଁ ତଳକୁ ଯାଇଛି। ଦେଖନ୍ତୁ, ଆସନ୍ତୁ ବୁଲିକି ଯାଆନ୍ତୁ। ଏ ଜାଗା ପୁରା ବୋବାଲିଆ ଜାଗାଟା, ପୁରା ମସ୍ତ ଲାଗୁଛି ଭାଇ। ତମେ ନିଜେ ଏବେ ବିଶ୍ୱାସ କର, ଆମେ କେତେ ଉପରେ ଅଛୁ। ଏଇଟା ଗୋଟେ ଆକ୍ଚୁଆଲି ସତ କଥା, ଏଇଟା ଗୋଟେ ପାହାଡ଼ ଉପରେ ଗୋଟେ ଗାଁଟା ଅଛି। ଆସନ୍ତୁ, ବୁଲିକି ଦେଖିକି ଯାଆନ୍ତୁ। ଫଟୋ ଫଟୋ ଉଠେଇ ସାରିଲା, ତାହେଲେ ଏବେ ଯିବା, ତଳକୁ ଯିବା। ଆଉ ଚାଲ, ଆଉ ଟିକେ ଆଗକୁ ଦେଖିବା, ଆଉ କ'ଣ ଯଦି ଅଛି ଦେଖିଦେବା ଆଉ ନା କ'ଣ। ଘରକୁ ରିଟର୍ନ କରୁଛୁ। ସେ ଯେଉଁ ଯାଇଥିଲୁ ସେ ପାହାଡ଼ ଉପରେ ଯେଉଁ ଗାଁଟା, ସେଠୁ ଆସିଲୁ ଏବେ। ଏଇଟା ଗୋଟେ ଦେଖନ୍ତୁ, ବାଘୁଆ ପାହାଡ଼ ଏଇଟା। ମାନେ ଏଇଟା ପାଣି ଟିକେ ହେଇଯାଇଛି। ପାଣି ଟିକେ ଶୁଖିଲେ ବଢ଼ିଆ ଲାଗିବ ଫ୍ରେଶଟା, ମାନେ ଫଟୋ ଫଟୋ ଉଠେଇବା ପାଇଁ। ଚାଲନ୍ତୁ ଯିବା ଏବେ ଘରକୁ। ଫାଇନାଲି ଏବେ ଆମେ ଘରକୁ ରିଟର୍ନ କରୁଛୁ। ଆଉ ବର୍ଷା ବି ଜୋରସେ ପକେଇଲାଣି। ଆଉ ଆମର ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ କୁହ ବେ, କୁଆଡ଼େ ପଳଉଛ, କୁହ ଟିକେ କହ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲିବେନି। ବାସ୍, ରହୁଛୁ। ବାଏ, ଜୟ ଜଗନ୍ନାଥ।